আপনার না কোন না হরিণ মাছি এই যে আমি শুনছি কোন ডলফিন মাছ গোটে আপনার ধরছেন কেমতি কোন ধরলে কিছু কথা ডলফিন মাছ কি ଆଉ କିଛି ମାଛ ଆମେ ଜାଣିନି କିନ୍ତୁ ମାଛ ନଈରେ ପହଁରୁଥିଲା ଆମେ ତାକୁ ବୁଡ଼ି ବୁଡ଼ି ଧଇଲୁ। ହଉ ମାନେ କେମିତି ଧରଲେ କେତେ ଟାଇମ ଧରଲେ? 8ଟା 9ଟା ଖଣ୍ଡେ ଟାଇପର। ଆପଣ ଜାଣିବାକୁ ପାଇଲେ କେମିତି ସେଠି ମାଛଟା? ପିଲାମାନେ କହିଲେ ଯେ ଯାଉଥିଲେ ପୁଲ ଉପରେ ଦେଖିଲେ ଯେ ମାଛଟା ଆପଣଙ୍କୁ କହିଲେ? ହଁ। ଆପଣ କଣ କୋଉଥିରେ ଧରଲେ? ଆମର ଗୁଡ଼ି ଜାଲ ପକେଇ ଧଇଲୁ ଜାଲ ଖାଞ୍ଚି। ଆପଣ ଗୋଟେ ବଡ ମାଛ ବୋଧେ ଭାବିଲେ ନା କଣ ଭାବିଲେ? ବଡ ମାଛ ଧଇଲୁ ଦେଖିଲା ବେଳକୁ ଡଲଫିନ୍। ଆପଣ କେହି ମାନେ ଖବର ଫବର ଦେଲେଣି ନା କଣ କେହି ଆସିଲେଣି ନା? ଆଇଲେନି ଆଉ ଆସିଲେନି କଣ କହୁଛନ୍ତି ସେମାନେ? ନେଇଯିବ ଯା କହୁଛନ୍ତି। ହଉ ଆପଣ କଣ କହୁଛନ୍ତି? ଆମେ କହୁଛୁ ନେଇ ପୋଖରୀ ଥାଉ କିନ୍ତୁ ନେଇଯିବ କହୁଛନ୍ତି ନେଇଯାଉଛି ଆମେ କିଛି କହୁଛୁ ଆଉ ସେଟା ଆମେ କିଛି ନ ଦେଇକି ଆମେ ଯେ ଥକି ମକି ଗଲେ ଧରିକି ରାଖି ସକାଳପୁର ପାଣି ଉଦା ହେଇକି ଆଉ କିଛି ନ ପାଇଲେ ସେ ଦେଇଦେବା ନା ଛାଡ଼ିଦେବା ଜାଣିଛ ଛାଡ଼ିଦେବା। ନା ଇଏ ତ ପ୍ରଜାତିର ମାଛ ମାନେ ଆକୁ ଗଭର୍ଣ୍ଣମେଣ୍ଟ ନବ ତା ସୁରକ୍ଷିତ ରଖିବ ଆପଣ ତ ରଖିପାରିବେନି ନା ଏଠି ବଞ୍ଚିବନି ତେଣୁ ତାକୁ ସେ ଗଭର୍ଣ୍ଣମେଣ୍ଟ ତାକୁ ନେଇ ତା ସୁରକ୍ଷାରେ ଭଲ ଆକାର ରଖିବ। ହଁ ହଁ ବାପ ଟିକେ ଦେଇଦେବା କିଛି ଆଉ ଆମେ କଷ୍ଟ ମଷ୍ଟ କରିଛେ ପିଲା ସବୁ। ହଉ ଠିକ ଅଛି ହଁ ରହୁଛି ଆଜ୍ଞା।